ନାଲକୋ ଛକରେ ଟ୍ରାଫିକ୍ ସଚେତନ କାର୍ଯ୍ୟକ୍ରମ। ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଜି ଭୁବନେଶ୍ୱରସ୍ଥିତ ନାଲକୋ ଛକଠାରେ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ତରଫରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଯୋଗଦେଇ ବେଲୁନ୍ ଉଡ଼ାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଲୋକଙ୍କୁ ସଚେତନ କରାଇବା ସହ ଚାବି ରିଙ୍ଗ୍ ଓ ଷ୍ଟିକର ଗାଡ଼ିରେ ଲଗାଇ ଟ୍ରାଫିକ୍ ନିୟମ ମାନିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଆସୋସିଏସନ୍ର ବିଭିନ୍ନ କର୍ମକର୍ତ୍ତା ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ। ସେମାନେ ବିତରଣ କରିଥିବା ସଚେତନ ବାର୍ତ୍ତାରେ ଲେଖାଥିଲା, ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣମାନେ ବି ମାନନ୍ତୁ। ଏହି ସ୍ଲୋଗାନ ଲେଖାଥିବା ଚାବି ରିଙ୍ଗ୍ ଓ ଷ୍ଟିକର ଦେଇ ମଦ୍ୟପାନ କରି ଗାଡ଼ି ନ ଚଲାଇବା, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ମଟରସାଇକେଲରେ ଦୁଇରୁ ଅଧିକ ନ ବସାଇବା, କାର୍ ଚଲାଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ଆମେ ଆଜି ଟ୍ରାଫିକ୍ ପୋଲିସ କୋଲାବରେସନ ୱିଥ୍ ଇଣ୍ଡିଆ ୟୁଥ୍ ଆସୋସିଏସନ୍ ଏଠି ଆଜି ଆମେ ନାଲକୋ ଛକରେ ସଚେତନତା ବାର୍ତ୍ତାକୁ ସ୍ପ୍ରେଡ୍ କରିବା ପାଇଁ ଆସିଛୁ। ଆଜି ଆମେ ଗୋଟେ ଅଭିନବ ପ୍ରୟାସରେ ଆମେ ଆସିଛୁ। ଏଥିରେ ଆମର ଗୋଟେ ଚାବି ରିଙ୍ଗ୍ ଦିଆଯାଇଛି, ଯେଉଁଥିରେ ଲେଖା ହେଇଛି, ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ବି ମାନନ୍ତୁ। ସେଇ ଆଉ ଗୋଟେ ଆମେ ଷ୍ଟିକର ବି ଲଗାଉଛୁ ଲୋକମାନଙ୍କୁ ପରମିଶନ ନେଇକି ତାଙ୍କ ଗାଡ଼ିରେ, କି ସେମାନେ ଯେଉଁମାନେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରୁଛନ୍ତି ତାଙ୍କର ସେଥିରେ ଗୋଟେ ଷ୍ଟିକରିଂ କରାଯାଉଛି। ଏହି ପ୍ରକାରର ଗୋଟେ ଆମର ଚାବି ରିଙ୍ଗ୍ ଦିଆହେଇକି ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଆମେ ଏଇ ବାର୍ତ୍ତାଟି ସ୍ପ୍ରେଡ୍ କରିବାକୁ ଚାହୁଁଛୁ ମ୍ୟାକ୍ସିମମ୍ ପସିବଲ୍ ଲୋକମାନଙ୍କ ଯାକେ, କି ଯେଉଁ ମୋଟର ଭେହିକିଲ୍ ଆକ୍ଟଟି ବନିଛି ତାକୁ ସେମାନେ ଫଲୋ କରନ୍ତୁ। ଏଇ ଆକ୍ଟଟି ନିଜ ଜୀବନ ସୁରକ୍ଷା ପାଇଁ, ଆଉ ଅନ୍ୟ ଯେଉଁମାନେ ସହ କମ୍ପ୍ୟୁଟର୍ସ ମାନେ ଅଛନ୍ତି ରାସ୍ତା ଉପରେ ତାଙ୍କ ସୁରକ୍ଷା ପାଇଁ କରାଯାଇଛି। ଆମେ ଆଶା କରୁଛୁ କି ଲୋକମାନେ ଆମକୁ ବହୁମାତ୍ରାରେ ଆଗକୁ ଆସିକି ସପୋର୍ଟ କରିବେ ଆଉ ଏଇ ଆଇନଟିକୁ ଫଲୋ କରିବେ।